ଏହାଉଛି ହାଟ ଡେଲାଙ୍ଗ ଠାରୁ ପିପିଲି ଡେଲାଙ୍ଗ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଲୁଣା ସେତୁ। ଏହି ପୋଲ ଉପରେ ପାଞ୍ଚଟି ପଞ୍ଚାୟତର ପ୍ରାୟ 10,000 ରୁ ଉର୍ଦ୍ଧ ଲୋକ ଯାତାୟାତ ପାଇଁ ନିର୍ଭର କରନ୍ତି। ହେଲେ ପୋଲକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣକୁ ମାସେ ନପୂରଣରୁ ରାସ୍ତା ଫାଟି ଆଙ୍କଲାଣି। କଂକ୍ରିଟ ନଦେଇ କେବଳ ମାଟିରେ ଅଳ୍ପ ଗାତ କରି ସୁରକ୍ଷା ଖୁଣ୍ଟ ପୋତା ଯାଇଛି, ଫଳରେ ଅତି ସହଜରେ ସେଗୁଡ଼ିକ ଉପୁଡ଼ି ପଡ଼ୁଥିବା ଲୋକେ ଅଭିଯୋଗ କରିଛନ୍ତି। ଏମିତିକି ସ୍ୱଳ୍ପ ବର୍ଷାରେ ମୋରମ ରାସ୍ତା ଧୋଇ ଧସିଗଲାଣି, ଯାହାକୁ ନେଇ ବିଭାଗୀୟ ଅଧିକାରୀ ଓ ଠିକା ସଂସ୍ଥାଙ୍କ ମଧୁ ଚନ୍ଦ୍ରିକାରେ ସାଧାରଣ ଲୋକେ ସମସ୍ୟା ଭୋଗୁଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ମାନେ 30 ଦିନ ଭିତରେ ସେ ରୋଡ଼ର ଢଳେଇ ତାର କିଛି ନାହିଁ, ମାନେ ଗୋଟେ ବଡ଼ ଗାଡ଼ି ଗଲେ କିମ୍ବା ଗୋଟେ ଛୋଟ ବାଇକ୍ ବି ଗଲେ ଏ ରୋଡ଼ର ମାନେ ସାଇଡ଼୍ ପୁରା ଦବି ଯାଉଛି। ଯଦି ଗୋଟେ ଏ ଯେଉଁ ଖୁଣ୍ଟି ତକ ବି ପୋତା ହେଇଛି, ସେ ଖୁଣ୍ଟି ଗୋଟେ 2 ବର୍ଷର ପିଲା ତାକୁ ଉପାଡ଼ିକି ଫୋପାଡ଼ି ଦେଉଛି ନିଜ ହାତରେ। 5,000 ରୁ 10,000 ଲୋକ ଡେଲି ଯିବା ଆସିବା ଭୁବନେଶ୍ୱରକୁ। କଣ୍ଟ୍ରାକ୍ଟର ଆଦରେ ସବୁ ମାନେ ପୁରା 100 ରୁ 100% କଣ୍ଟ୍ରାକ୍ଟର ଆଦରେ ଭୁଲ। ଆମେ କଣ୍ଟ୍ରାକ୍ଟରଙ୍କୁ କହୁଛୁ ଯେ ଏଇ ମିଡ଼ିଆ ମାଧ୍ୟମରେ ଯେ ଏତେ ଯେଉଁ ନିମ୍ନମାନର କାମ ହୋଇଛି ତା କେମିତି ଭଲ କାମ ହୋଇପାରିବ। ଆଜ୍ଞା ଶୁଣ, ସୁଜନପୁର ପର୍ଯ୍ୟନ୍ତ ଆମର ଜୟପୁର ନାରେପୁର ବାଜପେୟୀ ପର୍ଯ୍ୟନ୍ତ ଆମର ଲୋକ ଯିବା ଆସିବା କରୁଛନ୍ତି। ହଁ ଆଜ୍ଞା, ନିର୍ମାଣ କାମ ହେଇଛି, ଏଠି ଢଳେଇ ଫାଟିଗଲି, ଆମର ପିଜୁ ଥାଇକି ସାଇଡ଼୍ରୁ ଫାଟିଯାଉଛି, ମାଟି ଦବି ଯାଉଛି, ଖୁଣ୍ଟି ଉପୁଡ଼ି ଯାଉଛି। ଖାଲି ଏତିକି ନୁହେଁ, ପୂର୍ବରୁ ପଟନପୁର ଗାଁର ଜଣେ ବୃଦ୍ଧ ହାଟରୁ ଫେରୁଥିବା ବେଳେ ଏହି ପୋଲର ଉଭୟ ପାର୍ଶ୍ୱରେ ବାଡ଼ ନଥିବାରୁ ଖସି ପଡ଼ି ପ୍ରାଣ ହରାଇଥିଲେ। ହେଲେ ପ୍ରଶାସନ ଏବଂ ଉଚ୍ଚ ଅଧିକାରୀ ସବୁ ଜାଣି ମଧ୍ୟ ନ ଜାଣିବା ଭଳି ଅଣଦେଖା କରୁଛନ୍ତି। ଏଭଳି ନିମ୍ନମାନର କାମ କରୁଥିବା ଠିକା ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ପଟନପୁର ଗ୍ରାମବାସୀ। ସେପଟେ ଏଭଳି କୌଣସି ଅଭିଯୋଗ ଆସିନାହିଁ, ଯଦି ଅଭିଯୋଗ ଆସେ ତେବେ ତାହା ତଦନ୍ତ ହେବ। ଯଦି ନିମ୍ନମାନର କାର୍ଯ୍ୟ ହୋଇଥାଏ ତାହେଲେ ସମ୍ପୃକ୍ତ ଠିକା ସଂସ୍ଥାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଓ କହିଛନ୍ତି। ଅନ୍ୟପଟେ ତରବରିଆ ଭାବେ ରୋଡ଼ ତିଆରି ହେବା ଯୋଗୁଁ ଏଭଳି ସମସ୍ୟା ଉପୁଜିଛି, ଯଥାଶୀଘ୍ର ଠିକା ସଂସ୍ଥା ସହ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ବ୍ଲକ ଅଧ୍ୟକ୍ଷ। ପ୍ରଶାସନ ତରଫରୁ ତାଙ୍କର ଯେଉଁ ଆର୍ଡି ଡିପାର୍ଟମେଣ୍ଟର ଇଞ୍ଜିନିୟର ବନ୍ଧୁମାନେ ଅଛନ୍ତି ତଥା ଯେଉଁ ଠିକାଦାର ବନ୍ଧୁ ଅଛନ୍ତି, ତାଙ୍କୁ ଆମେ ଡକେଇକି ଦେଖିବା ସେମାନେ କ'ଣ କାମ କରିଛନ୍ତି, କେମିତି କରିଛନ୍ତି, ଆଉ ଯଦି କାମ ନିମ୍ନମାନର ହେଇଛି ତାକୁ ଠିକ୍ କରିବେ, ନହେଲେ ତାଙ୍କ ବିରୁଦ୍ଧରେ ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଠିକ୍ ଅଛି, ସେ ଯେଉଁ ଲୁଣା ନଦୀ ସେତୁ ଉପରେ ଯେଉଁ ପଟନପୁରରେ ହେଇଛି ତା କ'ଣ ହେଇଛି ତା'ର ବିଶେଷ ଭାବରେ ଅନୁସନ୍ଧାନ କରି ତା'ର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏବଂ ଯଦି କିଏ ଦୋଷୀ ସାବ୍ୟସ୍ତ ହେବ ତା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଯେଉଁ ତରବରିଆ ଭାବରେ କରିଛି, ଯେଉଁ ଆପଣମାନେ ଅନୁଭବ ବି କରିଥିବେ, ଯେଉଁଟାକି ପ୍ରାୟ 35 ଫୁଟ ମାନେ ଗଭୀରତା ତା'ର ହେବ ପ୍ରାୟ, ତେଣୁ ଯେଉଁ ନୂଆ ମାଟିଟା ପଡ଼ିଥିଲା ମାଟି ଉପରେ କିଛି ଦିନ ତାକୁ କମ୍ପାକ୍ସନଟା ବୋଧେ ଠିକ୍ କରିନାହିଁ, ଯେଉଁଥିପାଇଁ କି ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ସେ କମ୍ପାକ୍ସନ କରିକି ମେଟାଲିଂ କରି କିଛି ଦିନ ରହିକି ତାକୁ ପିଚୁ କରିବାର ଆବଶ୍ୟକତା ଥିଲା। ସେ ଯେଉଁ ତରବରିଆ ଭାବରେ କରିଛି, ବ୍ରିଜ୍ରେ ତ କିଛି ସମସ୍ୟା ନାହିଁ, ଯେଉଁ ଆପ୍ରୋଚ୍ ରୋଡ଼ଟି କରିଛି ଯେହେତୁ ଡେପ୍ଥ ତା'ର ଅଧିକ ଥିଲା, ସେ ମାଟିଟାକୁ ବର୍ଷା ଦିନ ନିଶ୍ଚିନ୍ତ ଭାବରେ ସେ ଯେଉଁ ଟୋୱାଲ୍ କରିଥିଲା ତାକୁ ବୋଧେ ଦବି ଯାଇଛି, ଯେଉଁଥିପାଇଁ କି ରାସ୍ତାଟାକୁ ସେ ଫଟେଇ ଦେଇଛି, ତେଣୁ ତା ସହିତ ଆଲୋଚନା କରାଯାଇଛି। ସେ ଖୁବ୍ ଶୀଘ୍ର ଟିକିଏ ପାଗ ମେଳିଲେ ତାକୁ କମ୍ପାକ୍ସନ କରିକି ଯେମିତି ଭଲ ଭାବରେ କରିବା କଥା କରିବ, ଏବଂ ତରବରିଆ ଭାବରେ ଯେଉଁ ଖୁଣ୍ଟ ବି କରିଛି ସେ କାହାକୁ ଦେଇଥିଲା ଆମେ ତ ଜାଣିନେ, ତାକୁ ନିଶ୍ଚିନ୍ତ ଭାବରେ ସରକାରୀ କର୍ମଚାରୀ ଯେଉଁମାନେ ନିୟୋଜିତ ଥିଲେ ତାକୁ ତଦାରଖ କରିବାର ଥିଲା, ବୋଧେ କରିନାହାନ୍ତି ଠିକ୍ସେ। ଯାହା ହେଲେ ବି ସେ ଯାହା କରିଛି ନିଶ୍ଚିନ୍ତ ଭାବରେ ଭୁଲ, ସେ ତାକୁ ଖୁବ୍ ଶୀଘ୍ର ଟିକେ ପାଗ ଦେଲେ ତାକୁ ସେ କାର୍ଯ୍ୟକ୍ରମ କରିଦେବ। ତେବେ ଏଭଳି ନିମ୍ନମାନର କାମ କରି ସରକାରୀ ଅର୍ଥକୁ ହରିଲୁଟ୍ କରୁଥିବା ଦୋଷୀଙ୍କ ବିରୋଧରେ ପ୍ରଶାସନ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦୁର୍ଗାମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।